ଦେଖନ୍ତୁ ଆନ୍ଧ୍ର ସରକାରର କୌଣସି ଅଧିକାର ନାହିଁ ଯେ ନୂଆ ଜିଲ୍ଲା ଗୋଟେ ଗଢ଼ିବା ପାଇଁ ଓଡ଼ିଶା ଓଡ଼ିଶା ଗାଁ ଯାକୁ ନେଇକିରି। ଆନ୍ଧ୍ର କିଏ କ'ଣ ପାଇଁ କେଉଁ ଅଧିକାରରେ ସିଏ ଆମର ଓଡ଼ିଶା ଓଡ଼ିଶାର ଗାଁମାନଙ୍କୁ ନେଇକିରି ପାର୍ଲାକେମ୍ପଠୁ ଆରମ୍ଭ ପାର୍ଲାକେମ୍ପଟି ଆପଣଙ୍କର ବନ୍ଧୁଗାଁ ନାଳପାଟନା ପଟାଙ୍ଗି ନନ୍ଦପୁର ବିଭିନ୍ନ ଅଞ୍ଚଳର ଗାଁକୁ ନେଇକିରି ସେ ପାର୍ବତପୁରମରେ ଗୋଟେ ହେଡ଼କ୍ୱାର୍ଟର କରୁଛେ। ସିଏ ସେଇଠୁ ମନିଟରି କରେଇବ, ଏଇଟାକୁ କେବେ ଓଡ଼ିଶାବାସୀ ବରଦାସ୍ତ କରିବେନି। ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ କରିବି, ଦୟାକରି ଚିଫ୍ ସେକ୍ରେଟେରୀ ବି ନିବେଦନ କରିବି, ଦୟାକରି ତାପରେ ହସ୍ତକ୍ଷେପ କରନ୍ତୁ ଯାହାଦ୍ୱାରା କି ତାକୁ ବନ୍ଦ କରନ୍ତୁ। ଯେଉଁ କମିଟି କରିଛନ୍ତି, ଚିଫ୍ ମିନିଷ୍ଟର କମିଟି କରିଛନ୍ତି, ସେ କମିଟି ତୁରନ୍ତ ହସ୍ତକ୍ଷେପ କରୁ। ଚିଫ୍ ସେକ୍ରେଟେରୀ ଅଫିସ୍ ଯେଉଁ କମିଟି କରିଛି, ଚିଫ୍ ମିନିଷ୍ଟର ଅଫିସ୍, ତାକୁ ତୁରନ୍ତ ହସ୍ତକ୍ଷେପ କରନ୍ତୁ।